ଏମିତି ଦିଅ କେଉଁଠି ଅଛି ପଖାଳ ଭାତରେ ଘିଅ ଖାଉଛି, ନଈକି ମାରିଲି ଖପରା ସଙ୍ଗାତ, ଡେଇଁ ଡେଇଁ ଗଲା ବୁଡ଼ି, କାନ୍ତ ଆଣିଛନ୍ତି ପଖାଳ ଦିବସେ ଚିଲିକା ଶୁଖୁଆ ବଡ଼ି। ରାତି ପାହିଲେ ପଖାଳ ଦିବସ, ବିଶେଷ କରି କଂସା ବା ବେଲାରେ ଏହାକୁ ଆମେ ଖାଇଥାଉ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ପଖାଳ କଂସା ଗବେଷକ ତଥା ସଂଗ୍ରହକ ସୁଦର୍ଶନ ସାହୁ ଦୀର୍ଘ 38 ବର୍ଷ ଧରି ତାଙ୍କ ଘରେ ସଜେଇ ରଖିଛନ୍ତି ନାନାଦି ପଖାଳ କଂସା। ଆମେ ଘରେ ସାଧାରଣତଃ ବେଲା କି କଂସା ବୋଲି ଜାଣିଥାଉ, କିନ୍ତୁ କଂସା ଭିତରେ ସେ ସାଇତିଛନ୍ତି ହାତୀ ପାହୁଳିଆ କଂସା ବେଲା, ଦୁଦୁରା ଫୁଲିଆ କଂସା ବେଲା, ଛାତି ଫୁଲାଣିଆ, ପୋଚ ବେଲା, ମାଟି ଆଖିଲା ବେଲା, ରାମସାହି ବେଲା, ତୋରାଣୀ ବେଲା, ଏମିତି ଅନେକ ଯାହାକୁ ଆମ ପିଢ଼ି ଅଧିକାଂଶ ଦେଖିବି ନଥିବେ, ଯାହା ଆଗକାଳରେ ରାଜା ରାଜୁଡ଼ାଙ୍କଠାରୁ ଆରମ୍ଭ କରି ସାଧାରଣ ପରିବାର ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରିଥିଲେ। ଏହି କଂସା ବେଲାର ନାମକରଣ ମଧ୍ୟ ରହିଛି ସ୍ୱତନ୍ତ୍ର ଇତିହାସ। ପୂର୍ବସୂରୀମାନେ ଯେଉଁ ବିଭିନ୍ନ ପ୍ରକାର ବେଲାରେ ପଖାଳ ଖୁଆଇଥିଲେ ଆମକୁ, ସେସବୁର ମାନେ ସମସ୍ତ ପ୍ରକାର 30 ବେଲା ମୁଁ ସଂଗ୍ରହ କରିଛି, ତାପରେ ଗବେଷଣା ବି କରିଛି। ବେଲାଗୁଡ଼ିକ ନାଁ ମୁଁ କହିଦିଏ, ଯଥା ହାତୀ ପାହୁଲିଆ ପଖାଳ କଂସା ବେଲା, ଛାତି ଫୁଲାଣିଆ ପଖାଳ କଂସା ବେଲା, ଦୁଦୁରା ଫୁଲିଆ ପଖାଳ କଂସା ବେଲା, ମାଟୁ କଂସା, ଅଣ୍ଟା ଭଙ୍ଗା ପଖାଳ କଂସା, ଲହରୀ ବେଲା, ତାପରେ ଅଟକାଳୀ ବେଲା, ତାପରେ ତୋରାଣୀ ବେଲା, ଖାଲି ତୋରାଣୀ ଖାଇବା ଲାଗି ତୋରାଣୀ ବେଲା, ତାପରେ ଟଭା ଫାଳିଆ ବେଲା, ତାପରେ ଗୋଟେ ହେଉଛି ଆପଣଙ୍କର ମାଟୁ କଂସା। ସୁଦର୍ଶନଙ୍କ ଘର ନୁହଁ, ଏ ହେଉଛି ଏକ ସଂଗ୍ରହାଳୟ। ବିଭିନ୍ନ ରକମର ପଖାଳ କଂସା ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପୂର୍ବତନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ମଧ୍ୟ ଦେଇଛନ୍ତି। ଏକ ସ୍ୱତନ୍ତ୍ର ଦୁଦୁରା ପଖାଳ କଂସା କେବେ ସୁଯୋଗ ପାଇଲେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦେବା ପାଇଁ ଇଚ୍ଛା ରଖିଛନ୍ତି ସୁଦର୍ଶନ। ଏଇ ପଖାଳ କଂସାଟି ଯଦି ସୁଯୋଗ ପାଏ ନରେନ୍ଦ୍ର ମୋଦିଙ୍କ ହାତରେ ଏଇ ପଖାଳ କଂସାଟି ଉପହାର ଦେବା ପାଇଁ। ପଖାଳ ହେଉଛି ଆମର ଓଡ଼ିଶାର ଅସ୍ମିତା ଏବଂ ପରିଚୟ। ପଖାଳ ଅଛି ମାନେ କଂସା ବି ଅଛି, ତେଣୁ ପଖାଳ କଥା ବୁଝେଇବି। ଭୁବନେଶ୍ୱର କ୍ୟାମେରାମ୍ୟାନ ରବି ନାରାୟଣ ଜେନାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।